ହେଲା, ତୁମେ ତ ତହସିଲଦାର ଆଉ ତହସିଲଦାର ଭେରାଇ ତହସିଲଦାର ତ ମୁଁ କହିଥିଲି ଯେ ଯେଉଁ ଜାଗା ଭଙ୍ଗା ଯାଇଛି ସେଇ ଜାଗାରେ ରହିବା ପାଇଁ ଏବଂ ସେଇଠି ଘର କରିବା ପାଇଁ। କ'ଣ ଏମିତି ସମସ୍ୟା ବର୍ତ୍ତମାନ ପୁଣି ଆହୁରି ସମସ୍ୟା ସୃଷ୍ଟି ହେଲା? ଆଜ୍ଞା, ତହସିଲ ସାର୍ ସବିତ ସାର୍ ଆମର କହିଥିଲେ ଯେ ଯାଇକରି ଯେଉଁଠି ରହିଥିଲ ସେ ଜାଗାରେ ରହିବ, ଆର୍ ଏସ୍ ଆର୍ ବି ଆସିକି ଜାଗା ଚିହ୍ନ ଦେଇଗଲେ କାଳେ ଯାଇକି ଆପଣ ସେଇଠୁ ଏତିକି ଇଏରେ ରହିବେ। ତେଣୁ ମୁଁ ବି ସାଙ୍ଗେ ସାଙ୍ଗେ କୌଣସି ଜିନିଷ କରିହେବନି, ମୋ ପାଖରେ ବି ଅର୍ଥ ନାହିଁ। ତେଣୁ ଆଗେ କହିଲେ ପାଲ କୁଡ଼ିଆଟି କରିକି ଆଗେ ତୁରନ୍ତ ରୁହନ୍ତୁ, ତେଣୁ ତୁରନ୍ତ ପାଲ କୁଡ଼ିଆ କରିକି ରହିଲୁ। ନିହାତି ଲାଇନ୍ର ଆବଶ୍ୟକ ଏ ଜଙ୍ଗଲ ଜାଗା, ତେଣୁ ଲାଇନ୍ ପାଇଁ କହିଲା ବେଳକୁ ଲାଇନ୍ ପାଇଁ ଶୁଣୁନାହାନ୍ତି। ଆମର ଆଡ଼ିସିନାଲ ତହସିଲଦାର ଯେଉଁମାନେ ଅଛନ୍ତି, ଆମର ତହସିଲ ଅଛନ୍ତି, ତାଙ୍କୁ କହିଲା ବେଳକୁ ସେ ସାର୍ଙ୍କୁ ଫୋନ୍ କର, ସେ ସାର୍ କହିବେ ଦେଖି। ଆଚ୍ଛା, ବର୍ତ୍ତମାନ ଯେଉଁ ଅନ୍ଧାରରେ ଏମିତି ଅନ୍ଧକାରରେ ରହିଛନ୍ତି, ଚାରିକର ବଣ ଜଙ୍ଗଲ ରହିଛି, ତ ଏ ଘଟଣା ତ ପ୍ରଶାସନ ପୁଣି ସେଇ ଜାଗାକୁ ପଠାଉଛି, ତ ଏଠି ଅନ୍ଧାର କେରରେ ପାଲ ଟାଙ୍ଗିକି ଗୋଟେ 4 ବର୍ଷର ପିଲାକୁ ନେଇ ରହିବା କେତେ କଷ୍ଟକର ନା? ଏ ଘଟଣା ଜାଣିଲେଣି ଜିଲ୍ଲାପାଳ କି ଜାଣିଲେଣି? ଜିଲ୍ଲାପାଳ ଜାଣିନାହାନ୍ତି ଆଜ୍ଞା। କ'ଣ କେଉଁ କଥା ଆଜ୍ଞା? ଏଇ ଯେଉଁ ପାଲ ତଳେ ଆମେ ରହୁଛୁ, ଜିଲ୍ଲାପାଳ ଜାଣିନାହାନ୍ତି, କିନ୍ତୁ କହିଛନ୍ତି ଯେ କି ଯାଅ ସେଇ ଜାଗାରେ ରହିବ ଘର କରିକି। ଅର୍ଥାତ୍ ଡ୍ରାବିସ ତହସିଲଦାର ସମ୍ବିତ ଶତପଥୀଙ୍କ ନାଁରେ ଥିଲା ସଙ୍ଗୀନ ଅଭିଯୋଗ। ସମ୍ବିତ ଶତପଥୀ ଡ୍ରାବିସ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟର ରହିଛନ୍ତି ସବ୍ କଲେକ୍ଟର, ଉଭୟ 3 ଅଧିକାରୀଙ୍କ ନାଁରେ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଥିଲେ ଜଣେ ମହିଳା, ଯେ ତାଙ୍କ ସ୍ୱାମୀଙ୍କ ସହ ସେ ମେଡ଼ିକାଲ ଆସିଥିବା ପରେ ତ 2 ଘଣ୍ଟା ଭିତରେ ଘରକୁ ଫେରିଲେ ଏବଂ ଘରେ ଫେରିବାକୁ ଗଲାବେଳେ ଘର ହିଁ ନଥିଲା, ଯାହାକି ଘରର ଠିକଣା ପାଇନଥିଲେ ଦମ୍ପତି, ଯାହାକୁ ନେଇ ଅନେକ ସସ୍ପେନ୍ସରେ ଥିଲେ ଯେ ଘର ଭାଙ୍ଗିଲା କି, ଘର ଭାଙ୍ଗିବା ପଛରେ କ'ଣ ଥିଲା ରହସ୍ୟ, ଯାହାକୁ ନେଇ ଆମେ କରିଥିଲୁ ଖବର ପ୍ରସାର। ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ବା ଡେରାବିଶି ତହସିଲର ଯେ ରହିଛନ୍ତି ତହସିଲଦାର ସମ୍ବିତ ଶତପଥୀ, ତାଙ୍କ ନିର୍ଦ୍ଦେଶରେ ହିଁ ଭଙ୍ଗା ଯାଇଛି, ଏମିତିକି ଯାହା ଦୃଶ୍ୟ ବି ବୟନ କରୁଛି ଖୋଦ ସେହି ସ୍ଥାନରେ ସମ୍ବିତ ଶତପଥୀ ଏବଂ ପ୍ରମୋଦ ମହାନ୍ତି, ଯାହାକି ମୁଖ୍ୟ ଭୂମିକା ନେଇଥିଲେ ଏହି ଘର ଭାଙ୍ଗିବା ପାଇଁ, ଯାହାକି ଚର୍ଚ୍ଚା ହେଉଥିଲା ଏବଂ ପ୍ରଶାସନ ତରଫରୁ କୁହାଯାଉଥିଲା ଯେ ସେ ଜାଗା ହେଉଛି ସରକାରଙ୍କର, ସେ ଥିଲା ଗୋଚର ଜମି। ହଁ, ୟାକୁ ବି ଆମେ ସ୍ୱାଗତ କରୁଛୁ ଯେ ଗୋଚର ଜମି ବା ସରକାରୀ ଜମି କେହି ବି ଜବରଦଖଲ ନ କରନ୍ତୁ, ହେଲେ ସେ ଜାଗା ସେ ସ୍ଥାନ ଏତେ ଜରୁରୀ ନଥିଲା ଯେ ଏ ସମୟରେ ଜଣେ ପରିବାରକୁ ବା ଗୋଟେ 4 ବର୍ଷର ସନ୍ତାନକୁ ବା 4 ବର୍ଷର ବାଳକକୁ ଏଭଳି ନିର୍ଯାତନା ଦେବାର ଅଧିକାର ଆସିଲା କେଉଁଠୁ ପ୍ରଶାସନର? ଏମିତି ଘଟଣା ଯାହାକୁ ନେଇ ପୁରା ଜିଲ୍ଲାରେ ହେଲା ଚର୍ଚ୍ଚା, ଯେ ପ୍ରଶାସନ ବେସାହାରା କରିଦେଲା ଏକ ପରିବାରକୁ, ପୁଣି କରୋନା ସମୟରେ ରାଜରାସ୍ତାକୁ ଠେଲିଦେଲା, ଯେଠି ସରକାର କହୁଛନ୍ତି ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ତ ଏଠି ଏକ ପରିବାରକୁ କିଭଳି କେନ୍ଦ୍ରାପଡ଼ା ପ୍ରଶାସନ ଠେଲିଦେଲା ରାଜରାସ୍ତାକୁ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ହେଲା ଚର୍ଚ୍ଚା। ତ ଚର୍ଚ୍ଚାକୁ ଆସିଲେ ଏଇ 3 ଅଧିକାରୀ, ଅର୍ଥାତ୍ ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି, ଡେରାବିଶ ତହସିଲର ଯେ ମୁଖ୍ୟ କର୍କୁଟଦାର, ଅର୍ଥାତ୍ 3 ବିଭାଗର ସେ ନେଉଛନ୍ତି ନେତୃତ୍ୱ, ଯାହାକି ସବୁକିଛି ଘଟଣା ସବୁକିଛି ତଥ୍ୟ ରହୁଛି ସେ ବ୍ୟକ୍ତିଙ୍କ ପାଖରେ। ସେ ଏମିତି ଜଣେ ଅଧିକାରୀ ଯାହାଙ୍କର ମାନବିକତା ନାହିଁ, ଯାହାଙ୍କର ମଣିଷପଣିଆ ନାହିଁ, ସେ ହେଉଛନ୍ତି ଡେରାବିଶ ତହସିଲଦାର ସମ୍ବିତ ଶତପଥୀ। ଏ ଘଟଣା ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ କରୋନା ଚାଲିଛି, କରୋନା ଭଳି ମହାମାରୀ ରୋଗ ଚାଲିଛି ଯାହାକୁ ନେଇକି ଅନେକ କିଛି ଯୋଜନା ସରକାର କରୁଛନ୍ତି, ତ ଠିକ୍ ଏହି ସମୟରେ କିଭଳି ଗୋଟେ ପରିବାରକୁ ବେସାହାରା କରିଦେଲେ ତହସିଲଦାର, ଯାହାକି ଖାଲି ସେତିକି ନୁହେଁ, ଯଦିଓ ବେସାହାରା କରିଥିଲେ ବା ଯେଉଁ ପ୍ରସଙ୍ଗ ଆସୁଥିଲା ଯେ ଗୋଚର ଜମିରେ ଘର କରିଥିବାରୁ ଭାଙ୍ଗି ଦିଆଗଲା, ତ ଗୋଚର ଜମିରେ ସେ ସ୍ଥାନର ଦୃଶ୍ୟ ଯା ବୟାନ କରୁଛି ଯେ କେବଳ ସେ ଗୋଟିଏ ଘର ହିଁ ନଥିଲା, ତା ପାଖରେ ଅନେକ ଘର ଥିଲା ଏବଂ ସବୁକିଛି ଘର ଗୋଚରରେ ହିଁ ଥିଲା। ହେଲେ କିଭଳି ଉଦ୍ଦେଶ୍ୟମୂଳକ ଭାବରେ ଏ ଘରକୁ ଭଙ୍ଗାଗଲା ଏବଂ କାହିଁକି ଭଙ୍ଗାଗଲା ଏବଂ ଭାଙ୍ଗିବା ପଛରେ କ'ଣ ଥିଲା ରହସ୍ୟ, ଯେ ଏ ଘଟଣା ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା ନା ଜିଲ୍ଲାପାଳଙ୍କୁ ଫସାଇବା ପାଇଁ ଇଏ ଏକ ପ୍ରୟାସ ଥିଲା, ଯାହାକି ଏବେ ଅନେକ ସସ୍ପେନ୍ସ ଘେରକୁ ଆସିଛନ୍ତି ଏହି 3 ଅଧିକାରୀ, ଅର୍ଥାତ୍ ଡେରାବିଶ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, କୁଆଡ଼େ ଜିଲ୍ଲାପାଳଙ୍କୁ ଫସାଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। କାରଣ ଏଭଳି ଏକ ମହାମାରୀ ସମୟରେ ଯେତେବେଳେ ଲୋକଙ୍କୁ ପଦାକୁ ବାହାରିବା ପାଇଁ ମନା ହେଉଛି, ପ୍ରଶାସନ ଏହାକୁ କଟକଣା ଜାରି କରିଛି, ତ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ତ ଏହି ସମୟରେ ଗୋଟେ 4 ବର୍ଷର ସନ୍ତାନକୁ ନେଇ ତା ବାପା ମାଆ କୁଆଡ଼େ ବା ଯାଇଥାନ୍ତି? ସତେ ଯେମିତି ସେ ଦିନ ତମାମ ଗତକାଲି ଏକ ଜଙ୍ଗଲରେ ବା ବାଉଁଶ ବଣରେ ସାହାରା ନେଇଥିଲେ, ଖାଲି ସେତିକି ନୁହେଁ, ଏତିକିରେ ସରିନଥିଲା ପ୍ରଶାସନର ନିର୍ଯାତନା, ପୁଣି ଆରମ୍ଭ ହୋଇଗଲା ସନ୍ଧ୍ୟା ସମୟକୁ ଆହୁରି ସାଂଘାତିକ ନିର୍ଯାତନା, ଏମିତିକି ତାଙ୍କୁ
ଲାଇଟ୍ ବି ଯୋଗାଇ ଦିଆଗଲା ନାହିଁ। ଏମିତି ସେ ଯେଉଁ କଞ୍ଜୁମର ଥିଲେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ସେ ଯୋଗାଯୋଗ କଲେ ଯେ ବିଦ୍ୟୁତ ସଂଯୋଗ ପାଇଁ, ହେଲେ ସେଠୁ ଆସିଲା ସାଙ୍ଘାତିକ ବୟାନ। ଜେଇ ରଖିଲେ ଯେପର୍ଯ୍ୟନ୍ତ ତହସିଲଦାର ନ କହିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ ନାହିଁ। ଅର୍ଥାତ୍ ଏଠି ଜେଇ ଯାହା ପ୍ରତିକ୍ରିୟା ରଖିଛନ୍ତି ଏହା ପଛରେ କ'ଣ ତହସିଲଦାରଙ୍କର ଭୂମିକା ଅଛି କି? ଜଣକୁ ଅନ୍ଧକାରରେ ରଖିବା ଏବଂ 4 ବର୍ଷର ଶିଶୁକୁ ନେଇ ତା ବାପା ମାଆ ଏମିତି ବଣ ଭିତରେ ରହିବା, ଯଦିଓ ଅଘଟଣ ଘଟେ ଏଥିପାଇଁ କିଏ ହୋଇଥାନ୍ତା ଦାୟୀ? ତ ଏ ଘଟଣାକୁ ନେଇ ଜେଇ ରଖିଥିଲେ ମତ ଯେ ତାଙ୍କର ବିଭାଗର SDO ରହିବେ ଦାୟୀ। ତ ଏଠି ଆମେ ଏଇ କଥା ସାମ୍ନାକୁ ଆଣୁଛୁ ଏଥିପାଇଁ, ଯାହାର ସମ୍ୟକ ଝଲକ ବି ଆଣୁଛୁ ଯେ ପ୍ରକୃତରେ ବାସ୍ତବରେ କ'ଣ ଥିଲା ଘଟଣା। ସେ ସନ୍ଧ୍ୟା ବେଳୁ କହିଲେ ଜିନିଷ ଅନ୍ଧାରରେ ଅଛନ୍ତି, ତ ସେ ଆପଣଙ୍କର କଞ୍ଜୁମର ଆପଣ କହୁଛନ୍ତି ପ୍ରଶାସନ କହିଲେ ଦେବୁ, ତହସିଲଦାର କହିଲେ ଦେବୁ, ତ ଇଏ ଆଜ୍ଞା ଗୋଟେ କଥା ନୁହେଁ ଇଏ ହେଲା। ଆପଣ କଣ କହିବେ, ଆପଣଙ୍କର ସିଏ ହେଉଛନ୍ତି କଞ୍ଜୁମର, ତହସିଲଦାର ନୁହନ୍ତି। ତହସିଲଦାର କଣ ପଇସା ଦଉଥିଲେ ତାଙ୍କ ପାଇଁ? ତାଙ୍କ ଶୁଣନ୍ତୁ, ଯାହା ହେଲେ ଆମେ ସବୁ ତାଙ୍କ